ପୁରୀରେ ବିଜେଡିର ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ମତଭେଦ ତୁଟାଇବାକୁ ଚେଷ୍ଟା। ଉଭୟ ଗୋଷ୍ଠୀଙ୍କୁ ସଂଘ ଭବନକୁ ଡକରା। ନିର୍ବାଚନ ବେଳେ ପୁରୁଣା ମନାନ୍ତର ଓ ମତାନ୍ତର ଭୁଲି ଉଭୟ ଗୋଷ୍ଠୀ କିପରି ମିଳିମିଶି କାମ କରିବେ ସେ ନେଇ ଏହି ବୈଠକରେ ହେଉଛି ଆଲୋଚନା। ତେବେ ପୂର୍ବରୁ ମହେଶ୍ୱର ମହାନ୍ତିଙ୍କୁ ଜୋରଦାର ବିରୋଧ କରିଆସୁଥିଲେ ସୁଭାଶିଷ ଖୁଣ୍ଟିଆ, ଏପରିକି ସଭା ସମିତିରେ ବି କରିଆସୁଥିଲେ ଖୋଲାଖୋଲି ବିରୋଧ, ଯାହାକୁ ଅନେକ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହୁଥିଲା ଛକାପଞ୍ଚା। ନିର୍ବାଚନ ପୂର୍ବରୁ କିଭଳି ଭାବେ ବିଧାନସଭା ସହିତ ଲୋକସଭା ଆସନ ବିଜେଡି ହାତେବ ସେଥିପାଇଁ ପୁରୀ ସଦରର ପଞ୍ଚାୟତ ଏବଂ ୱାର୍ଡ କର୍ମୀଙ୍କ ସହିତ ବରିଷ୍ଠ ନେତାଙ୍କୁ ନେଇ ଶଙ୍ଖ ଭବନରେ ଆଲୋଚନା ହୋଇଛି। ପୁରୀ ଜିଲ୍ଲାରେ ଆସୁଥିବା ଦୁଇଟି ଲୋକସଭା ଏବଂ ସାତ ବିଧାନସଭା ଆସନ କେମିତି ବିଜେଡି ଜିତିବ ସେ ନେଇ ଆଲୋଚନା ହୋଇଛି। ବିଜେଡି ପୁରୀ ବିଧାନସଭା କ୍ଷେତ୍ରରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବିଜୁ ଜନତା ଦଳ ଦୁଇଟି ଲୋକସଭା ଆସନ ପୁରୀ ଜିଲ୍ଲାର ଏବଂ ପାର୍ଲାମେଣ୍ଟ ସେଗମେଣ୍ଟର ସାତଟି ବିଧାନସଭା ଆସନକୁ ହାତେଇବ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତୃଣମୂଳ ସ୍ତରରେ ଲୋକମାନେ ମନସ୍ଥ କରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବସେଇବେ। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ସୁଖ ଦୁଃଖର ସାଥୀ ଭାବେ ଲୋକମାନଙ୍କ ସହିତ 365 ଦିନ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଯିଏ ଲୋକଙ୍କ ସହିତ ରହିଛି, ଯେଉଁ ଲୋକମାନଙ୍କ ପାଇଁ କାମ କରୁଛି, ତେଣୁ ବିଜୁ ଜନତା ଦଳ ଉପରେ ଲୋକମାନେ ଆସ୍ଥା ଭରସା ବିଶ୍ୱାସ ପ୍ରକଟ କରିବେ ଏବଂ ବିପୁଳ ପରିମାଣ ଭୋଟରେ ବିଜୟୀ ହେବେ।